ଆଜ୍ଞା ଆଜ୍ଞା ଦେଖନ୍ତୁ ଏ ସେ ମର୍କଟ ଭାରି କଷ୍ଟରେ ଧରୁଛୁ ଆଜ୍ଞା। ଓ ତୁ ସେଇ ନିର୍ବୋଧ ମର୍କଟ ମଧୁବନ ମର କରିବ ଦୁର୍ଭଗ୍ନ ବିନାଶ କରିଛ ପୁତ୍ର ଅକ୍ଷୟ କୁମାର ନାହିଁ ରଣିସ୍ତର ଲଙ୍କପତି ହସ୍ତରୁ ଉତ୍ତର ରେ କହରେ ବାନର ପୁରିଲା ତ କାଳ କିପରି ଆସିଲୁ କହ ତୁହି କିପରି ଆସିଲୁ କହ ତୁହି। ଏଇ ଫଳମୂଳ ଖାଇ ବନଭଗ୍ନ କଲୁ ମୋର ତୁହି ବନଭଗ୍ନ କଲୁ ମୋର ଅକ୍ଷୟ କୁମାର କହିଲୁ ସହର କେଉଁ ସାହସକୁ ତୃତ ନେଇ କେଉଁ ସାହସକୁ ପଶିଛନ୍ତି ତୋତେ ସତ୍ୟ ସତ୍ୟ କରି କହ ତୁହି ସତ୍ୟ ସତ୍ୟ କରି କହ ମର୍କଟ ଶୀଘ୍ରକୁ ଆସିବା କାରଣ ଶୁଣ ଦୈତ୍ୟ ରାଜନ ଶୁଣ ଶୁଣ ରେ ମୁଁ ଲଙ୍କା ଆସିବା କାରଣ କଲେ ସତ୍ୟ ରାମ ଗଲେ ବନବାସ ରାମ ଗଲେ ବନବାସ ନୃପ ରାଣରେ ଶୁଣ ଦୈତ୍ୟର ଜନ ଶୁଣ ଚୋରଟିଏ ଆସିଲା ବାବାଜୀ ବେଶ ଧରିଲା ବାବାଜୀ ବେଶ ଧରିଲା କୌଶଳ ମାତାଙ୍କୁ ସେ ହରିଲା ରେ ଶୁଣ ଦୈତ୍ୟର ଜନ ଶୁଣ ଶୁଣ ତୁ ତାହେଲେ ସେ ବନବାସୀ ଜଟିଆ ରହୁ ତ ଆଉ କି ତୁ ଫେରିଯିବୁ ସେ ଜଟା ଧରି ପାସେ ତୁମର ହସ୍ତରେ ଏ ଚନ୍ଦ୍ର ହସ ଖଡ଼କରେ ତୋର ମସ୍ତକ କାଟି ଫିଙ୍ଗି ଦେବି ଆଜି ସାଗର ଗର୍ଭ ଭାଇ ଏହାକୁ ଛାଡ଼ି ଦେ ତୁ ଭାଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସ ତାକୁ ବନ୍ଧନ ମୁକ୍ତ କରି ଛାଡ଼ି ଦିଶୁଣି ତୋର ଉପଦେଶ ବାଣୀ ଚାଲିଯା। ଦୈତ୍ୟଗଣେ ଅସ୍ତ୍ରଶସ୍ତ୍ର ପ୍ରହାର କରି ବାଣର ହତ୍ୟା କର। ଗନ୍ତଘରେ ଯେତେ ବସ୍ତ୍ର ଅଛି ଆଣି ମର୍କଟ ଲାଞ୍ଜରେ ଗୁଡ଼ାଓ ମରିବ ନିର୍ବୋଧ ମର୍କଟ।
Thank you.
ପ୍ରଗତିରେ ଆକାଶେ ଉଠିଲା ବହନ ଆକାଶେ ଉଠିଲା ବାହାରେ କହି ହନୁମାନ ବହନ ଚଳିଲେ